ରୋଷେଇ ଘରେ ବିଲେଇ ପଶିଗଲା ବିଲେଇ ପଶିଗଲା ବିଲେଇ ପଶିଗଲା। ଆଲୋ ଏଇ ବିଲେଇଟା ଟିକେ ଗୋଡେ ଆଡେଇଲାରୁ ମ୍ୟାଡାମ ରୋଷେଇ ଘରେ ପଶିକି ମୁଁ ରେଡି କରିଥିବା ଇଡଲି ବ୍ୟାଟରରେ ଘାଣ୍ଟୁଛନ୍ତି। କଣ କହିବି କୁହ। ଏପଟେ ମୁଁ ଚଟନି କରିବି ବୋଲି ବାଦାମ ଭାଜିକି ରେଡି କରିସାରିଲେଣି। ଆଉ ଏପଟରେ ଇଡଲି କରିବା ପାଇଁ ମୁଁ ଛାଞ୍ଚରେ ବ୍ୟାଟର ରେଡି କରିସାରିଲେଣି। ହେଲେ ହେଲେ ମ୍ୟାଡାମ ଏଠି କହୁଛନ୍ତି ମତେ ଦିଅ ମୁଁ ବି କରିବି। ସତରେ ଯାହା ଘରେ ଛୁଆ ଥିବ ନା ସେଠି 10 ମିନିଟର କାମ ଘଣ୍ଟେ ଲାଗିଯିବ। ସତ କହୁଛି ଆଜ୍ଞା। ଫାଇନାଲି ପ୍ରେସରରେ ମୁଁ ଇଡଲି ଛାଞ୍ଚକୁ ପଶିଲି। ବାବା ମତେ ଯେମିତି ଆସେ ମୁଁ କରିଦେଲି। ଏବେ ମ୍ୟାଡାମ ଖାଇକି ରିଭ୍ୟୁ ଦେବା ପୂର୍ବରୁ ମୁଁ ପଳେଇଥିଲି ଗାଧେଇବାକୁ। ଗାଧେଇକି ଆସିକି ପୂଜା କାମ ଆରମ୍ଭ କରିଥିଲି। ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ଫୁଲ ସୁନ୍ଦର ଲାଗୁଛି। ପୂଜା କାମ ସାରିକି ଚାହାର ଚୁସ୍କି ମାରିବା ପାଇଁ ଟିକେ ବସି ପଡିଥିଲି। ଲଞ୍ଚରେ ଯେହେତୁ ଅଣ୍ଡା ତରକାରୀ ଥିଲା ତା ପୂର୍ବରୁ ସିଝା ଅଣ୍ଡା ଦିଟା ଖାଇଥିଲି। ଆଜ୍ଞା ଫ୍ରିଜରେ କିଛି ମୁଁ ରଖେ କି ନ ରଖେ ଆଇସ୍କ୍ରିମଟା ନିହାତି ରଖେ। କାହିଁକିନା ମତେ ଆଇସ୍କ୍ରିମଟା ବହୁତ ଭଲ ଲାଗେ। ଏଠି ମାମୁଲୁକୁ ଲୁଚିକି ମୁଁ ଆଇସ୍କ୍ରିମଟା ଖାଉଛି। ଯେହେତୁ ପାଗ ଖରାପ ଅଛି ତାକୁ ଦେବାକୁ ଡର ଲାଗୁଛି। ସନ୍ଧ୍ୟାବେଳେ ଟିକେ ବାହାରିଥିଲି ମାର୍କେଟ। ଫେରିଲା ବେଳେ ଖାଲି ହାତରେ ଫେରିଲେ ବହୁତ ଖରାପ। ସେଥିପାଇଁ ବିରିୟାନୀ ପ୍ଲେଟଟେ ଆଣିଥିଲି। ଶେଷରେ ମା ଝିଅ ଖାଇଥିଲୁ। ଏଇଠି ରହିଲି। ଜୟ ଜଗନ୍ନାଥ।